ଶିକ୍ଷା ପ୍ରୟାସ ତରଫରୁ ସମସ୍ତ ଶିକ୍ଷୟ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କୁ ସ୍ୱାଗତ ଆପଣମାନଙ୍କ ପାଇଁ ଆଜି ତିନୋଟି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଭିତ୍ତିକ ଖବର ରହିଛି ପ୍ରଥମେ ଦେଖିବା ଆଠରୁ ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଠପଢ଼ା ତାପରେ ଦେଖିନେବା ଆପଣମାନେ ଦେଖିନିଅନ୍ତୁ ନବମ ଶ୍ରେଣୀ ଯେଉଁ ସମେଟିଭ୍ ୱାନ୍ ପରୀକ୍ଷା ପାଇଁ ପୂର୍ବରୁ ସେମାନଙ୍କୁ କାର୍ଯ୍ୟସୂଚୀ ଦିଆଯାଇଥିଲା ସେ କାର୍ଯ୍ୟସୂଚୀରେ ପରିବର୍ତ୍ତନ ହୋଇଛି ତେଣୁ ସେ ପରିବର୍ତ୍ତନ କାର୍ଯ୍ୟ ତାପରେ ଦେଖିବା ଅନଲାଇନ୍ ଟ୍ରାନ୍ସଫର୍ ସମ୍ପର୍କିତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଲେଟର୍ ଯାହା ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ହୋଇଛି ସେ ସମ୍ପର୍କରେ ଦେଖିବା ଦେଖିନିଅନ୍ତୁ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ଦ୍ଵାରା ପାଞ୍ଚ ଏଗାର ଦୁଇହଜାର ଏକୋଇଶ ତାରିଖରେ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ତାଙ୍କର ପରୀକ୍ଷା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ଦେଖିନିଅନ୍ତୁ ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ পরীক্ষার্থী অভিভাবক এবং সর্বসাধারণ অবগতি নিমন্তে জনাই দিয়ে উচিত যে নবমশ্রেণী ছাত্র ছাত্রী মান সমেটিভ ওয়ান পরীক্ষার কার্যসূচী অনিবার্য কারণবশত পরনাই নিম্ন কার্যসূচী অনুযায়ী অনুষ্ঠিত হব তবে আমি দেখা ছবিশ এগার দুই হাজার একুশ শুক্রবার ফার্স্ট সেটিং নটার দশটা রয়েছে হ'ব দ্বিতীয় ভাষা ବା ସେକେଣ୍ଡ ଲାଙ୍ଗୁଏଜ୍ ଯେଉଁଠି ରହୁଛି ଆମର ଇଂଲିଶ୍ ତା'ପରେ ଦେଖିନିଅନ୍ତୁ ସେଇ ଛବିଶ ଏଗାର ଦୁଇ ହଜାର ଏକୋଇଶ ଶୁକ୍ରବାର ସେକେଣ୍ଡ ସେଟିଂ ଏଗାରଟାରୁ ବାରଟା ପର୍ଯ୍ୟନ୍ତ ସେମାନଙ୍କର ହେବ ସୋସିଆଲ ଷ୍ଟଡ଼ି ବା ଏସ୍ଏସ୍ସି ବା ସାମାଜିକ ବିଜ୍ଞାନ ସେମିତି ସତେଇଶ ତାରିଖ ଶନିବାର ଫାଷ୍ଟ ସେଟିଂ ରହୁଛି ପ୍ରଥମ ଭାଷା ବାଏ ଫେଲୋ ଓଡ଼ିଆ ଏବଂ ଶନିବାର ସତେଇଶ ଏଗାର ଦୁଇ ହଜାର ଏକୋଇଶ ଏଗାରଟାରୁ ବାରଟା ପର୍ଯ୍ୟନ୍ତ ରହୁଛି ସେମାନଙ୍କର ମାଥମାଟିକ୍ସ তাপরে অনতি তারিখ সোমবার রববার ছুটি রয়েছে ফার্স্ট সিটিং সকাল নটার দশটা রয়েছে তৃতীয় ভাষা যে হিন্দি বা অন্যান্য ভাষা আছে আইটি রিটেল অমান হব দেখুন সোমবার ফার্স্ট সিটিং দেখিনি সোমবার সেকেন্ড সিটিং রয়েছে জিএসি বা জেনে সাইন্স এই কার্যসূচী অনুযায়ী নবম শ্রেণীর ছাত্র ছাত্রী মানুষ নিজক প্রস্তুত করা পড়বে তাপরে দেখিনি এ লটরটি সমস্ত এচএম মানুষ করা যাই যে আপ্লা করে অনলাইন ট্রান্সফর দেখুন ভেজিফিকেসন অফ অরিজিনাল সরভিস বুক অফ দ কনস্ট টিচার্স হু হফ আপ্লাইড ফর ট্রান্সফর থ্রু অনলাইন মোড যে অনলাইন মোড্রে

হু হ্যাভ আপ্লাইড ফর ট্রান্সফর অনলাইন মোড বাই ইলেভেন 6 নভেম্বর দুই হাজার একুশ তেমন ছ নভেম্বর দুই অনলাইন আপ্লা করে সেকর এচ এম কু এই গুরুত্বপূর্ণ লেটরটি হয়েছে সেমান সর্ভিস বুক ভেজিফিকেসন করা নিমন্তে প্রধান শিক্ষক মানে সেই কনস্ট টিচর মানুষ দেবে তাপরে আমি দেখা আট খুলিছে ষষ্ঠ সপ্তম শ্ৰেণী পাঠ পঢ়া এই গোটেই নিউজ ক্লিপ আমি দেখি নবা ମନ୍ତ୍ରୀଙ୍କର ଘୋଷଣା କ'ଣ ଅଛି ଆସନ୍ତା ଆଠ ତାରିଖରୁ ରାଜ୍ୟରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଅଫ୍ଲାଇନ୍ ପାଠପଢ଼ା ଆରମ୍ଭ ହେବ ବୋଲି ଜଣାପଡ଼ିଛି ଏ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯାଇନଥିବା ବେଳେ ରାଜ୍ୟର ସ୍କୁଲ ଗୁଡ଼ିକର ଭିତ୍ତିଭୂମି ଯାଞ୍ଚ ଚାଲିଛି ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି ଦେଖିନିଅନ୍ତୁ ଦୀପାବଳି ପରେ ଷଷ୍ଠ ଓ ସପ୍ତମ ଶ୍ରେଣୀ କ୍ଲାସ୍ ପାଠପଢ଼ା ସମ୍ପର୍କରେ ନିଷ୍ପତ୍ତି ହେବ ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ ତେବେ ଶ୍ରେଣୀ ପାଠପଢ଼ା ବିଳମ୍ବ ହୁଏ ଥିବା ବେଳେ ଅଧିକ ବିଳମ୍ବନ କରି ଆସନ୍ତା ସୋମବାର ଠାରୁ ଏହି ଦୁଇ ଶ୍ରେଣୀର ଅଫ୍ଲାଇନ୍ ପାଠପଢ଼ା ଆରମ୍ଭ ହେବ ବୋଲି ଜଣାପଡ଼ିଛି ତେବେ ଏ ସମ୍ପର୍କରେ ବିଭାଗ ପକ୍ଷରୁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ସ୍ପଷ୍ଟ ଭାବେ ନିଆଯାଇନାହିଁ ବିଶେଷ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ଆସନ୍ତା ସପ୍ତାହରୁ ଷଷ୍ଠ ଏବଂ ସପ୍ତମ କ୍ଲାସ୍ ପାଠପଢ଼ା ଆରମ୍ଭ ହେବ ବିଭାଗ ପକ୍ଷରୁ ଚାରୋଟି ତାରିଖ ନିର୍ଦ୍ଧାରିତ କରାଯାଇଛି ଆପଣମାନେ ଦେଖି ନିଅନ୍ତୁ ଆଠ ନଅ ଦଶ ଏଗାର ଚାରିଦିନ ମଧ୍ୟରୁ ଯେକୌଣସି ଗୋଟିଏ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ ତେବେ ଏହି ଦୁଇ ଶ୍ରେଣୀର ପାଠପଢ଼ା ସକାଳ ସାତଟାରୁ ନଅଟା ତିରିଶ ପର୍ଯ୍ୟନ୍ତ ଚାଲିବ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯିବ ନାହିଁ ଅଷ୍ଟମ ଶ୍ରେଣୀରେ ଯେଉଁ ଗାଇଡ଼ଲାଇନ୍ ଫଲୋ ହେଉଛି ଆର ମଧ୍ୟ ସେହି ଗାଇଡ଼ଲାଇନ୍ ଫଲୋ କରାଯିବ ଦେଖିନିଅନ୍ତୁ ପୂର୍ବପରି ସେମାନଙ୍କୁ ଶୁଖିଲା ରାସନ ପ୍ରଦାନ କରାଯିବ ବିଦ୍ୟାଳୟଗୁଡ଼ିକରେ ପିଲାଙ୍କ ପାଇଁ ସମସ୍ତ ପ୍ରକାରର ସୁ ବନ୍ଦୋବସ୍ତ କରିବା ଲାଗି ଉଭୟ ଗଣଶିକ୍ଷା ଏବଂ ପଞ୍ଚାୟତରାଜ ବିଭାଗ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ମାଧ୍ୟମରେ ଅବଗତ କରାଇବେ ବୈଠକ ମାଧ୍ୟମରେ ଜିଲ୍ଲାସ୍ତରରେ ବିଭିନ୍ନ ବିଦ୍ୟାଳୟ ପରିଚାଳନା କମିଟି ଓ ଶିକ୍ଷକମାନଙ୍କ ସହିତ ଆଲୋଚନା କରିବା ବିଦ୍ୟାଳୟ ହତାରେ ଥିବା ବିପଦ ସଙ୍କୁଳ ଘର ଚିହ୍ନଟ କରି ମରାମତି କରିବା ଶୌଚାଳୟର ପରିଷ୍କାର ପରିଚ୍ଛନ୍ନତା ପାନୀୟ ଜଳ ଓ ବିଜୁଳିର ସୁବ୍ୟବସ୍ଥା ଆଦି କରାଇବା ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ମଧ୍ୟ ବିଭାଗ ପକ୍ଷରୁ সূচনা দিয়ে যাই শিক্ষানুষ্ঠানগুড়ি করোনা মার্গদর্শিকা অনুপালন জেলাপাল মানে শিক্ষানুষ্ঠান কর্মচারী মান সহ আলোচনা করবে শিক্ষানুষ্ঠানগুড়ি ভালোভাবে সানিটাইজ করা শিক্ষক ও ছাত্রছাত্রী থাল স্ক্রিনিং তাস্ত মাক পরিধান করা আদি দিগের কঠোর নিম হব জেলা শিক্ষাধিকারী জেলা প্রকল্প সংযোগ গোষ্ঠী শিক্ষাধিকারী বিআর সি ও সিআর প্রমুখ দ্বারা এই কার্য